ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ, ଦେଶକୁ ଆସିଛନ୍ତି, ଓଡ଼ିଶାକୁ ବି ଫେରିଛନ୍ତି। ପଛରେ ଭୟର ୟୁକ୍ରେନ୍, ଆଖିରୁ ଲିଭିନି କଷ୍ଟର ଲୁହ, କାନରେ ଏବେ ବି ବାଜୁଛି ବିସ୍ଫୋରଣ ଓ ସାଇରନ୍ର ସ୍ୱର। କେନ୍ଦ୍ର ସରକାରଙ୍କ ମିଶନ ଗଙ୍ଗା ଯୋଜନାରେ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ, ଓଡ଼ିଶାରୁ ବି ଅନେକ ଛାତ୍ରଛାତ୍ରୀ ଫେରିଛନ୍ତି, କିନ୍ତୁ ଭାରତ ପହଞ୍ଚିବା ପରେ ସେମାନେ ୟୁକ୍ରେନ୍ର ଦୁଃଖ ବଖାଣିଛନ୍ତି। ଆସିବା ଦେୟମୁକ୍ତ ଥିବାବେଳେ ଫେରିବା ବେଳେ ୟୁକ୍ରେନ୍ ପୋଲିସ ତାଙ୍କୁ $500 ଦାବି କରିଛି। ସ୍ଥିତି ବିଗାଡ଼ିବା ପରେ ବି କ୍ଲାସ୍ କରିବାକୁ କଲେଜରୁ ଆସୁଥିଲା ଫୋନ୍ କଲ୍, ଆଉ 4 ମାସରେ କୋର୍ସ ସରିବାକୁ ଥିବାବେଳେ ସେମାନେ ଆଉ ୟୁକ୍ରେନ୍ ଫେରିବେ ନା ନାହିଁ ତାହାର ଉତ୍ତର କାହା ପାଖରେ ନାହିଁ। ଯୁଦ୍ଧ ସ୍ଥିତିରେ ଭାରତୀୟଙ୍କୁ ଶୀଘ୍ର ଓ ସୁରକ୍ଷିତ ଦେଶ ଫେରାଇ ଆଣିବା ମୋଦି ସରକାରଙ୍କର ପ୍ରଥମ ଓ ପ୍ରମୁଖ ପ୍ରାଥମିକତା। ଶୁକ୍ରବାର ବି ପାଖାପାଖି 260 ଭାରତୀୟ ଫେରିଛନ୍ତି ଭାରତ। ପୋଲାଣ୍ଡ, ରୋମାନିଆ ଓ ହଙ୍ଗେରୀ ଦେଇ ଦିଲ୍ଲୀ ହିନ୍ଦାନ ଏୟାରବେସ୍ରେ ପହଞ୍ଚିଛି C-17 ଏୟାରକ୍ରାଫ୍ଟ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ଭଟ୍ଟ। ଗୋଟିଏ ରାତିରେ 600ରୁ ଅଧିକ ରେସ୍କ୍ୟୁ ହୋଇଛି। ଆଗାମୀ 2 ଦିନରେ ଆଉ 7,000 ଭାରତୀୟଙ୍କୁ ଦେଶ ଫେରାଇ ଆଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ସାରା ବିଶ୍ୱ ୟୁକ୍ରେନ୍ରୁ ନିଜ ଦେଶବାସୀଙ୍କୁ ଆଣିବାକୁ ଚାହୁଁଛି। ଏଭଳି ସ୍ଥିତିରେ ଭାରତ ସରକାରଙ୍କ ପ୍ରୟାସକୁ ଏବେ ସାରା ବିଶ୍ୱରୁ ପ୍ରଶଂସା ମିଳୁଛି। ରିପୋର୍ଟ ସକାଳ ଖବର।